ଆଜିର କାର୍ଯ୍ୟକ୍ରମରେ ଯେଉଁ ଭାଇମାନଙ୍କୁ ଗୋପ ଅଞ୍ଚଳର ମୁଦ୍ଦା ନେଇକି ଡକା ହେଇଥିଲା ବା ଯେଉଁ ସମସ୍ତେ ଆଜି ଏକ ମନ ଏକ ପ୍ରାଣରେ ଏକତ୍ରିତ ହୋଇଛନ୍ତି ନିଃସ୍ୱାର୍ଥପର ଭାବରେ ବଡ଼ଠୁ ସାନ ପର୍ଯ୍ୟନ୍ତ ବଡ଼ ଭାଇଠୁ ସାନ ଭାଇ ପର୍ଯ୍ୟନ୍ତ ସମସ୍ତେ ଆଜି ନିର୍ମଳ ହୃଦୟ ସହକାରେ ଆମର ଦାବି ଯେଉଁ ପ୍ରସ୍ତାବ ପାଇଁ ଅଛି ତାକୁ ସମସ୍ତେ ଏକମତରେ ସହମତି ପ୍ରଦାନ କରିଛନ୍ତି। ସେ ଦାବିଟି ହେଉଛି ଗୋପ ଅବହେଳିତ ଅବସ୍ଥାରେ ସର୍ବଦା ରହୁଛି। ତେଣୁ ଗୋପ ଅନ୍ୟ ଅଞ୍ଚଳ ଗୁଡ଼ାକ ଯିଏ ବି ଯାହା ତାଙ୍କର ଭିତ୍ତିଭୂମି ଥାଉ ବା ନଥାଉ ସେମାନଙ୍କର ଯେଉଁ ମାନ୍ୟତା ପ୍ରାପ୍ତ ପାଉଛନ୍ତି ଏନ୍ଏସି ହେଉ ମ୍ୟୁନିସିପାଲିଟି ହେଉ କର୍ପୋରେସନ୍ ହେଉ ଆମେ ଗୋପ ଅଞ୍ଚଳବାସୀ ବହୁତ ପୁରୁଣା ଗୋପ ଥାନା ଗୋପ ବ୍ଲକ ଥାଇ ମଧ୍ୟ ଆମେ ସବୁ ଅବହେଳିତ ଅବସ୍ଥାରେ ରହୁଛୁ। ତେଣୁ ଆଜି ସବୁ ବନ୍ଧୁ ସବୁ ଭାଇମାନେ ଏକତ୍ରିତ ହୋଇଛନ୍ତି ସମସ୍ତେ ଏକ ମନରେ ଦାବି ଉପସ୍ଥାପନ ସରକାରୀ ଦଳ ବିରୋଧୀ ଦଳ ମିଶିକରି ମଧ୍ୟ ସମସ୍ତେ ଦାବି ଉପସ୍ଥାପନ କରିବା ପାଇଁ। ଗୋପ ସରପଞ୍ଚର ପ୍ରତିନିଧି ମୋର ଇଏ ସଂଗଠନରେ ସର୍ବଦଳୀୟ ସଂଗଠନରେ ବି ମୋର ମତାମତ ଅଛି। ଆଉ କେମିତି ଏନ୍ଏସି ହେବାଟା ହେଉଛି ଜରୁରୀ ନିହାତି ଦରକାର। ଆମେ ଆଜି ଗୋପ ପଞ୍ଚାୟତର ଅଞ୍ଚଳବାସୀର ସମସ୍ତ ଜନସାଧାରଣ ଭିତରେ ସବୁ ରେଭିନ୍ୟୁରୁ ସବୁ ୱାର୍ଡରୁ 2 ଜଣରୁ 4 ଜଣ ମୁଖ୍ୟ ମୁଖ୍ୟ ଲୋକ ଆସି ଆମେ ବସିଛୁ। ଆମ ଭିତରେ ଗୋଟେ ଏକତା ଭିତରେ ରହିକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଯଥାଶୀଘ୍ର ଏନ୍ଏସି ଆମ ଗୋପ ପଞ୍ଚାୟତକୁ କରାଯାଉ। ସେଥିପାଇଁ ସମସ୍ତଙ୍କ ସହଯୋଗ ରହିବା ନିହାତି ଆବଶ୍ୟକ। ଆମେ ସରକାର ଯେମିତି ଉଚିତ ମାର୍ଗରେ ଉଚିତ ପଥରେ ଯାଇକି ଉପମୁଖ୍ୟମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହଉ କି ନଗର ମୁଖ୍ୟମନ୍ତ୍ରୀ ହଉ ଦେଖା କରି ଯେମିତି ଆମ ଉପସ୍ଥାପନ କରିବୁ ଆମ ଦାବି। ଆମେ ଆଶାବାଦୀ ଆମକୁ ଯଥାଶୀଘ୍ର ଆମ ଗୋପକୁ ଏନ୍ଏସି କହିବୁ। ଗୋପ ଏନ୍ଏସି ପାଇଁ ପ୍ରଥମେ ଗୋପ ଲୋକ ଚିନ୍ତା କରିବେ। ଯେଉଁମାନେ ନିଜକୁ ଗୋପର ବାସିନ୍ଦା ଭାବୁଥିବେ ଗୋପକୁ ନିଜର ଆତ୍ମା ଭାବୁଥିବେ ସେମାନେ ହିଁ ଗୋପର ଏନ୍ଏସି ବିଷୟ ଚିନ୍ତା କରିବେ। ତା ବ୍ୟତୀତ ଅନ୍ୟ କେହି କରିବେ ନାହିଁ। ଏହା ଅତୀତ କହୁଛି ବର୍ତ୍ତମାନ ବି କହିଲା ଭବିଷ୍ୟତରେ ମଧ୍ୟ ସେ ହେଇପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ସଚେତନ ହେବା। ଆଜି ଗୋଟେ ପବିତ୍ର ଆଖଣ୍ଡଳ ପୀଠରେ ସମସ୍ତେ ଏକାଠି ହେଇଥିଲୁ ଦଳଗତ ନିର୍ବିଶେଷରେ ଯେ ଗୋପ ପାଇଁ ମୁଦ୍ଦା ଭିତ୍ତିକ ସମର୍ଥନ ସମସ୍ତେ କରିବେ ଏବଂ ସମସ୍ତେ ପ୍ରାୟ ସେୟା କହିଛନ୍ତି। ଦିନରେ ଏନ୍ଏସି ପାଇଁ ଯାହା ସବୁ ପାରାଫର୍ନାଲିଆ ତାହା ଅବଗତ କରାଯିବ ପ୍ରଶାସନିକ ସ୍ତରରେ ରାଜନୈତିକ ସ୍ତରରେ ଏବଂ ଆମର ଏଇ ଆଞ୍ଚଳିକ ସ୍ତରରେ ଯେତକ କାର୍ଯ୍ୟକ୍ରମ ନେବା କଥା ଆମେ କରିବୁ। ଗୋପ ଏକ ପୁରାତନ ଜାଗା ଏବଂ ସର୍ବପ୍ରାଚୀନ ଜାଗା ହିସାବରେ ମଧ୍ୟ ସବୁ କ୍ରାଇଟେରିଆ ଗୋପ ଫୁଲଫିଲ୍ କରୁଛି ଏନ୍ଏସି ହେବା ପାଇଁ, କିନ୍ତୁ ହେଇପାରି ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉଟ୍ ଅଫ୍ ପାର୍ଟି ଲାଇନ୍। ସମସ୍ତଙ୍କର ଏଥିରେ ସହଯୋଗ ରହିଛି ଆନ୍ତରିକତା ରହିଛି ଏବଂ ଆଜି ମଧ୍ୟ ମୋତେ ଆନୁଷ୍ଠାନିକ ଭାବରେ ଆମେ ଏକ କମିଟି ଫର୍ମ କରୁଛୁ ଏବଂ ସେ କମିଟି ମାଧ୍ୟମରେ ଆମେ ସରକାରଙ୍କ ନଜରକୁ ଆଣିବୁ। ବିଶେଷ କରି ଆପଣଙ୍କ ମାଧ୍ୟମରେ ମଧ୍ୟ ମୋର ନିବେଦନ ରହିବ ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ଏବଂ ଆମ ନିଜ ନିର୍ବାଚନ ମଣ୍ଡଳୀର ଯେ ବିଧାୟିକା ଏବଂ ଆଜି ସେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ସେ ଆମକୁ ଏଥିରେ ସହଯୋଗ କରନ୍ତୁ ଏବଂ ଗୋପ ପ୍ରାଚୀନ ଅଞ୍ଚଳ ତାର ହୃତ ଗୌରବ ପୁଣି କେମିତି ଫେରି ଆସୁ। ସମସ୍ତ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରୁଛି। ଅତୀତରେ ଆମେ ବି ଲିଖିତ ଆକାରରେ ବିଗତ ସରକାର ମାନଙ୍କରେ ଗୋଟେ ସରକାର ବି କହୁନି ଏ ସରକାର ମାନଙ୍କରେ ଆମେ ଦେଇଛୁ ମଧ୍ୟ ଏ ବାବଦରେ ରିପ୍ରେଜେଣ୍ଟେସନ ସରକାରଙ୍କୁ ଦେଇଛୁ, କିନ୍ତୁ ଆମ କଥା ବିଚାର କରାଯାଏନି। ସମସ୍ତ ପ୍ରକାର କ୍ରାଇଟେରିଆ ରହିଛି। ଏଥିପାଇଁ ଆମେ ପୁଣି ଥରେ ସରକାରଙ୍କୁ ଜଣେଇବୁ। ଆମର ଏଠି ତ ଲୋକାଲ ଏଠି ଆମର ଯେଉଁ ଆମ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ଡେପୁଟି ସିଏମ୍ ନିଜେ। ତେଣୁ ଆମେ ୟାକୁ ସରକାରଙ୍କୁ ଜଣେଇବୁ। ସରକାର ଜଣେଇକରି ଆଗେ ତାର ଗଣତାନ୍ତ୍ରିକ ଉପାୟରେ ତାର କ'ଣ କରାଯାଇପାରିବ ସମାଧାନ ତାକୁ କରିବାକୁ ଚେଷ୍ଟା କରିବୁ। ଯେହେତୁ ଆମର ଗୋପ ଗୋଟେ ଭାଇଚାରାର ମାନେ ଗୋପ ଆମେ ସମସ୍ତଙ୍କୁ ନେଇକି ଗୋପ ମାଟି ପାଇଁ ଆମେ ଗୋଟେ ଏନ୍ଏସି ଦାବିରେ ପ୍ରସ୍ତୁତି ବୈଠକଟା ଆଜି ହେଇଥିଲା। ୟା ପରେ ଗୋଟେ କମିଟିଟେ ଗଢ଼ା ହେଇକି ଯାହା କାର୍ଯ୍ୟପନ୍ଥା ଆଗକୁ ନିଆହେବ ତାହା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ତ ସରକାର ନୂଆ ଏନ୍ଏସି ଗଠନ କରୁଛନ୍ତି। ଗୋପ ଏନ୍ଏସି ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଏନ୍ଏସିର ଘୋଷଣା ନ ହେବାରୁ ଗତ କିଛି ଦିନ ତଳେ ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବରେ ଏକ ପତ୍ର ଲିଖିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛି। କିନ୍ତୁ ଆଜି ଗୋପର ସମସ୍ତ 22ଟି ୱାର୍ଡର ଗୋପ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଶିକ୍ଷାବିତ ବଡ଼ ଭାଇ ସାନ ଭାଇ ସମସ୍ତେ ଏକ ହେଇଛନ୍ତି। ନିଶ୍ଚିତ ଭାବରେ ଏକ ଯେ ଏନ୍ଏସି କେମିତି ହେବ କିଭଳି ଭାବରେ ହେବ ଏନ୍ଏସି କେମିତି କରାଯିବ ଏବଂ ଆଉ ଅନେକ କାର୍ଯ୍ୟ ଗୋପରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ସେଥିରେ ହସ୍ତକ୍ଷେପ କରାଯିବ। 22ଟି ୱାର୍ଡ ଦଳଗତ ନିର୍ବିଶେଷରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି କୌଣସି
ଇଏ ନିଜର ବ୍ୟକ୍ତିଗତ ଉଦ୍ଦେଶ୍ୟ ନ ରଖି ଆଜି ଗୋ ଉପରେ ସମସ୍ତେ ଆଖଣ୍ଡଳେଶ୍ୱର ମନ୍ଦିରରେ ଏକ ହେଇଛନ୍ତି, ଏନ୍ଏସି କରିବା ପାଇଁ ଦାବି ରଖିଛନ୍ତି। ବିଗତ ଦିନେ ଆମେ ଯାହା ଲଢ଼େଇ କରାଇବା କଥା କରାଯିବ ବୋଲି ସମସ୍ତେ କହି ଗୋପର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁକା ବିଗତ 2011 ମସିହାରୁ ସମସ୍ତ ମାନ୍ୟତା ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ନ ହେବାର ମୁଖ୍ୟ କାରଣ ଯେ ଆମର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଇଚ୍ଛା ଶକ୍ତି ଅଭାବ, ଲୋକପ୍ରତିନିଧି ମାନଙ୍କର ଆନ୍ତରିକତା ନାହିଁ, ଆଉ ଏଠାରେ ପ୍ରଶାସନିକ ଖେଳ ସମ୍ପୂର୍ଣ୍ଣ ଆମ ପ୍ରତି ଅବହେଳା। ସେଥିପ୍ରତି ଗୋପ ଆଜି ଏନ୍ଏସି ମାନ୍ୟତାରୁ ବଞ୍ଚିତ ଅଛି। ଆଜି ଆମେ ଏକାଠି ହେଲୁ, ଜାତି ଦଳ ନିର୍ବିଶେଷରେ ଆମେ ଏକାଠି ହେଇଛୁ। ଆଗାମୀ ଦିନରେ ଗୋପକୁ ଏକ ବିଜ୍ଞାପିତ ଅଞ୍ଚଳର ମାନ୍ୟତା ମିଳିବ। ଗୋପ ସ୍ୱାଭିମାନ ଦୃଷ୍ଟିକୋଣରୁ ଆମେ ଦଳ ନିର୍ବିଶେଷରେ ରହିକି ଗୋପ ମା ମାଟି ପାଇଁ ଆମେ କାର୍ଯ୍ୟ କରିବୁ। ଆବଶ୍ୟକତା ପଡ଼ିଲେ ଗୋପର ସମସ୍ୟା ପାଇଁ ରାଜରାସ୍ତାକୁ ଓହ୍ଲେଇବୁ। ଏହା ଆମେ ଆଜି ଶପଥ ନେଇଛୁ। ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଉଛି। ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସବୁ ରାଜନୈତିକ ଗୋଷ୍ଠୀର ଲୋକମାନେ ରହିଛନ୍ତି ଯେଉଁମାନଙ୍କର ଜ୍ଞାନ ରହିଛି ଏବଂ ଗୋପର ବିକାଶ ପାଇଁ ଇଚ୍ଛା ଶକ୍ତି ରହିଛି ଏବଂ ଗଭର୍ଣ୍ଣମେଣ୍ଟର ଯାହା କ୍ରାଇଟେରିଆ ରହୁଛି ସେ ଅନୁସାରେ ଗୋପ ଯାଉଛି। ମୋର ଆଶା ଅଛି ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ହେବୁ ଏବଂ ଗୋପକୁ ନିଶ୍ଚିତ ଭାବରେ ଗୋଟେ ଏନ୍ଏସି ରୂପେ ଗଢ଼ି ତୋଳିବୁ। ଗୋପଟା ପୁରୀ ଜିଲ୍ଲାର ଗୋଟେ ପୁରାତନ ଜାଗା, ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଐତିହାସିକ ଜାଗା। ତେଣୁ ଗୋପ ତୁଳନାରେ ବହୁତ ପୁରୁଣା ସହର ଯେଉଁଗୁଡ଼ାକ ସେଗୁଡ଼ାକ ବିଜ୍ଞାପିତ ଅଞ୍ଚଳ ହେଇଛି, କିନ୍ତୁ ଆମମାନଙ୍କ ଅଯୋଗ୍ୟତାରୁ ରାଜନୈତିକ ବୈମାତୃକ ମନୋଭାବ ଦୃଷ୍ଟିରୁ ଆଜି ଗୋପ ପଛରେ ପଡ଼ିଛି। ନହେଲେ ଗୋପର ପୁରୀ ଜିଲ୍ଲାରେ ଅନ୍ୟ ବଜାର ତୁଳନାରେ ବା ଅନ୍ୟ ଜାଗା ତୁଳନାରେ ଗୋପ ବହୁତ ପୁରାତନ, ସେ ବହୁ ଆଗରୁ ହେବା କଥା। ତୁ କ'ଣ କରିବୁ? ଆମେ କ୍ଷମତାରେ ଥିବା ସରକାରଙ୍କ ପାଖରେ କେବଳ ଅଳି ଅର୍ଦଳି କରିବୁ, ସାମୂହିକ ଅଳିଟେ କରିବୁ ବା ସାମୂହିକ ଦାବିଟେ କରିବୁ ଯେ ଗୋପକୁ ଗୋଟେ ବିଜ୍ଞାପିତ ଅଞ୍ଚଳ କରାଯାଉ ଏବଂ ଗୋପ ଅଞ୍ଚଳବାସୀଙ୍କର ଉନ୍ନତିକରଣ କରାଯାଉ। ଗୋପ ଅତୀତରୁ ଗୋପ ଏନ୍ଏସି ଆମର ପୂର୍ବ ପିଢ଼ିମାନେ ବି ଆପ୍ଲାଏ କରିଥିଲେ, ଆଶା କରିଥିଲେ ବି ସେ ହେଇପାରିନି। ବର୍ତ୍ତମାନ ପରିସ୍ଥିତିରେ ଆମେ କୌଣସି ରାଜନୈତିକ ଦଳ ନୁହଁ, ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଅଖଣ୍ଡଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏକତ୍ରିତ ହୋଇକରି ଗୋଟେ ସବୁ ଯେହେତୁ ଗୋପ ସବୁ କ୍ରାଇଟେରିଆକୁ ଗ୍ରହଣ କରୁଛି, ତେଣୁ ଆମେ ଗୋଟେ ଦାବି ଉପସ୍ଥାପନ ରାଜ୍ୟ ସରକାର ଉପରେ କରିବା ପାଇଁ ଗୋଟେ ସହମତି ପ୍ରକାଶ କରି ଆଜି ମିଟିଂଟା କରିଥିଲୁ। ଆମେ ଆଜି ଗୋପ ଅଞ୍ଚଳର ସମସ୍ତ ଜନସାଧାରଣ ଆମେ ସରକାରଙ୍କ ପାଖେ ଦାବି ରଖିବାକୁ ଚାହୁଁଛୁ ଯେ ଆମେ ସବୁ ମାନ୍ୟତା ପୂରଣ କରୁଥିଲେ ମଧ୍ୟ ଏନ୍ଏସିର ଆମକୁ ଏନ୍ଏସିର ଦାବି ରଖିକି ଆମେ ଆଜି ଏକତ୍ରିତ ହେଇଛୁ। ସରକାରଙ୍କ ପାଖେ ଦାବି ରଖିବୁ ଗୋପକୁ ଏନ୍ଏସି କରିବା ପାଇଁ।